এই ଦିବ୍ୟାଙ୍ଗ ଭଉଣୀ ଜଣକ ଆଜି ଏତେ ଖୁସି କ'ଣ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏଇ ଦିବ୍ୟାଙ୍ଗ ଭଉଣୀ ଜଣଙ୍କର ନାମ ହେଉଛି ଜମ୍ବତୀ ଆଣ୍ଡ ସି ଇଜ୍ କେସ୍ ଅଫ୍ ବ୍ଲାଇଣ୍ଡନେସ୍, ଅର୍ଥାତ୍ ସେ କିଛି ମାତ୍ରାରେ ଦେଖିପାରନ୍ତି ନାହିଁ। ତେଣୁକରି ତାକୁ ଆଜି ବ୍ଲକ ତରଫରୁ କିମ୍ବା ଆମର ମେଡ଼ିକାଲ ତରଫରୁ ବହୁତ ସାରା TLM ମିଳିଛି। TLM ମିନ୍ସ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଅର୍ଥାତ୍ ବ୍ଲାଇଣ୍ଡନେସ୍ ମାନଙ୍କର ଯେଉଁ ତାଙ୍କର ପାଠପଢ଼ାର ଯେତେ ସବୁ ଶିକ୍ଷଣୀୟ ଖାତା ପେନ୍ କିମ୍ବା ତାଙ୍କର ଯାହା ବି ହଉ ମେଟେରିଆଲ ଜିନିଷ ଗୁଡ଼ିକ ମିଳିଛି। ତେଣୁକରି ଆଜି ସେ ଭଉଣୀ ଜଣକ ବହୁତ ଖୁସି ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଦିବ୍ୟାଙ୍ଗ ଭଉଣୀର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ପୁଣି ଥରେ ଜୟ ଜଗନ୍ନାଥ।